ନମସ୍କାର ସାଙ୍ଗମାନେ, ତ ଆଜି ମୁଁ ରେଡ଼ି କରିଛି ମୁଗ ଖଡ଼ା। ତ ଆପଣମାନଙ୍କୁ କେମିତି କ'ଣ ଲାଗିବ, ତ ମୋତେ ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ତ ଫାର୍ଷ୍ଟ ମୁଁ ମୁଗକୁ ଭଲସେ ଭାଜି ନେବି କଡ଼େଇରେ। ତ ଗୋଟେ କଡ଼େଇ ମୁଁ ଭଲସେ ଗରମ କରିଦେଇଛି, ତ ତା ଉପରେ ମୁଁ ମୁଗକୁ ହାଲକା ସେ ଗରମ କରିବି। ବେଶୀ ଭାଜିବିନି, ରେଡ଼୍ ପଡ଼ିବା ପର୍ଯ୍ୟନ୍ତ ଭାଜିବିନି। ଯଦି ମୁଁ ଅଧିକ ଭାଜିଦେବି ତ ତାହେଲେ ବୁଟ ସିଝିବାକୁ ଡେରି ହେବ। ତ ଲେଟ୍ ନ ହେବା ପାଇଁ ତ ମୁଁ ଏଇଠି ଅଳ୍ପ ହାଲକା ଜଷ୍ଟ କମ୍ ଗରମରେ ମୁଁ ଏଇଟାକୁ ଭାଜିବି ଭଲସେ। ତ ଦେଖନ୍ତୁ, ମୁଁ ଭଲସେ ଭାଜି ନେଇଛି। ତ ଭଲସେ ଏହା ମୁଁ ପୋଡ଼ିନି। ତ ହାଲକା ଭାଜିକି ମୁଁ ଏଇଟାକୁ ଗୋଟେ ପ୍ଲେଟ୍ରେ ଥୋଇଦେଲି। ତ ଆଉ ଗୋଟେ ମୁଁ ଗୋଟେ ଡିସ୍ ନେଇକି ମୁଁ ସେଇଥିରେ ଅଳ୍ପ ପାଣି ଦେବି, ଯେହେତୁ ମୁଗ ଆଉ ଖଡ଼ା ସିଝିବାର ଅଛି। ତ ମୁଁ ଏଥିରେ ପାଣି ଦେଲି ଯେତିକି ମୋ ଦରକାର କ୍ୱାଣ୍ଟିଟି, ତ ସେଇ ହିସାବରେ ମୁଁ ପାଣି ଦେଲି। ତ ସେ ପାଣିରେ ମୁଁ ହଳଦୀ ଦେଇଛି, ହଳଦୀ ଲୁଣ ଦେଇଛି। ତ ସେଇଟାକୁ ଟିକେ ଫୁଟିବାକୁ ମୁଁ ଟିକେ ଘୋଡ଼ଣୀ ଦେଇଦେବି। ତ ଘୋଡ଼ଣୀ ଦେଇ ସାରିଲା ପରେ, ହାଲକା ଜଷ୍ଟ ପାଣି ଗରମ ହେଲା ପରେ, ଦେଖନ୍ତୁ, ଏପଟେ ମୁଁ ଏଠି ଖଡ଼ାକୁ ଭଲସେ ଏମିତି କାଟି ନେଇଛି। ଆଳୁକୁ ବି ମୁଁ ଏପଟେ କାଟି ଦେଇଛି। ମୋ କ୍ୱାଣ୍ଟିଟି ହିସାବରେ ମୁଁ କାଟିଛି। ତ ଆପଣ ଦେଖିକି ଆପଣଙ୍କ ହିସାବରେ ଆପଣ ଏମିତି କାଟିବେ ଛୋଟ ବଡ଼ କରିକି। ତ ମୁଁ ଭଲସେ ତାକୁ ଭଲସେ ପାଣିରେ ଏମିତି ମୁଁ ଧୋଇ ଦେଇଛି। ତ ତାକୁ ମୁଁ ଭଲସେ ଧୋଇ ଦେଇକି, ତାକୁ ଛାଣିକି, ତ ତାକୁ ମୁଁ ଏମିତି ପକେଇବି ସେଇ ଉପରେ। ସେ ପାଣି ହାଲକା ଗରମ ହେଇଯାଇଛି, ତ ତାକୁ ମୁଁ ଏମିତି ଭଲସେ ପକେଇକି, ତ ତା ଉପରେ ମୁଁ ଏବେ ସେ ଘୋଡ଼ଣୀ ଦେଇଦେବି ଖଡ଼ା ଆଳୁ ସିଝିବାକୁ। ତ ଏପଟେ ମୁଁ ଘୋଡ଼ଣୀ ଦେଇ ସାରିଲା ପରେ, ଏପଟେ ମୁଁ ଯେ ମୁଗ ଭାଜିକି ରଖିଥିଲି, ସେ ମୁଗକୁ ମୁଁ ଭଲସେ ଧୋଇଦେବି। ସେ ମୁଗ ଥଣ୍ଡା ହେଇଯାଇଥିଲା। ତାକୁ ମୁଁ ଭଲସେ ମୁଁ ତାକୁ ଏବେ ଏମିତି ଧୋଇଦେବି। ତ ତାକୁ ଏମିତି ଦୁଇ ତିନି ଥର କରିକି ଭଲସେ ପାଣିରେ ଧୋଇଦେବା ଦ୍ୱାରା, ତ ତା ଉପରେ ଛୋଟ ଛୋଟ ଥାଏ ଫମ୍ପା ମୁଗ ଗୁଡ଼ା, ତ ତାକୁ ସେ ବି ସେମିତି ପାଣି ଦ୍ୱାରା ସେ ତଳକୁ ପଳେଇ ଆସିବ। ଏପଟେ ମୁଁ ୟାକୁ ଭଲସେ ଧୋଇ ସାରିଲା ପରେ, ସେପଟେ ମୁଁ ଘୋଡ଼ଣୀ କାଢ଼ିକି ଦେଖେ, ତ ଆମର ଖଡ଼ା ଆଉ ଆଳୁ ଭଲସେ ପାଣି ସହିତ ଫୁଟିଗଲାଣି। ତ ତାରି ଉପରେ ମୁଁ ମୁଗକୁ ଧୋଇକି ରଖିଥିଲି, ସେ ମୁଗକୁ ମୁଁ ତାରି ଉପରେ ପକେଇଦେଲି। ଖଡ଼ା ଆଉ ଆଳୁ ଫୁଟିଲା ପରେ ପାଣିଟା ମୁଁ ସେଥିରେ ମୁଗ ପକାଉଛି, କାହିଁକି ନା ଯଦି ମୁଁ ପ୍ରଥମେ ସେଇ ଖଡ଼ା ଆଉ ଆଳୁ ସହ ପକାଇଥାନ୍ତି, ତ ଆମର ମୁଗ ଡାଲିଟା ଜଲ୍ଦି ଫିଟି ଯାଇଥାନ୍ତା। ତ ସେଥିପାଇଁ ସେଇଟା ମୁଁ ଫୁଟିଲା ପରେ ଟିକେ ଡେରିକି ପକାଇଲି। ତ ତାପରେ ମୁଁ ସେ ଘୋଡ଼ଣୀ ପୁଣି ଥରେ ଦେଇଦେବି ଟିକେ ସିଝିବାକୁ। ତ ତାକୁ ମୁଁ ହାଲକା ଘୋଡ଼ଣୀ ଦେବି, ଯେମିତି ଉତୁରିବନି, ତଳକୁ ପଳେଇ ଆସିବି। ମୁଁ ଟିକେ ଉତୁରି ଯାଇଛି, ତଳକୁ ପଳେଇ ଯାଇଛି। ତ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିକି ଦେଖେ, ତ ଏପଟେ ଆମର ଭଲସେ ପୁରା ବଢ଼ିଆ ସେ ସିଝି ଯାଇଛି ଖଡ଼ା ଆଉ ଆଳୁ ମୁଗ। ଏପଟେ ମୁଁ ପଘାରିବା ପାଇଁ ଗୋଟେ ଭଲ ଡେକ୍ଚିରେ ମୁଁ ଗରମ ତେଲ ନେଇଛି। ଡେକ୍ଚିରେ ମୁଁ ପଘାରିବି ବଢ଼ିଆ ବାସ୍ନା ପାଇଁ। ତ ଦେଖନ୍ତୁ, ସେ ଭଲସେ ତେଲ ଗରମ ହେଲା ପରେ ମୁଁ ସେଥିରେ ଫୁଟଣ ଲଙ୍କା ପକାଇଥିଲି, ଶୁଖିଲା ଲଙ୍କା। ତ ତା ଉପରେ ମୁଁ ପକାଇଥିଲି ପିଆଜ, କଟା ରଖିଥିବା ପିଆଜ। ତାକୁ ଭଲସେ ମୁଁ ପାଚିଗଲା ପରେ, ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ମୁଁ ଭାଜିଲି। ତ ତାରି ଉପରେ ମୁଁ ସେ ଆମ ଖଡ଼ା ଆଉ ମୁଗକୁ ତାରି ଉପରେ ମୁଁ ପକାଇଲି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖଡ଼ା ମୁଗ। ତ ଆପଣ ଆପଣଙ୍କ ଘରେ କେମିତି କ'ଣ ରୋଷେଇ କରୁଛନ୍ତି, ମୋତେ ପ୍ଲିଜ୍ ଟିକେ କମେଣ୍ଟରେ ଜଣାନ୍ତୁ। ତ ମୋ ଷ୍ଟାଇଲରେ ଖଡ଼ା ମୁଗଟା କେମିତି କ'ଣ ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ତ ମୁଁ ପ୍ଲେଟ୍କୁ ଏମିତି ସର୍ଭ କରି ନେଇଛି।